ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଦଶମ ଶ୍ରେଣୀର ସାହିତ୍ୟ ବହିରେ ଥିବା ରାଘବଙ୍କ ଲଙ୍କାଯାତ୍ରାନୁକୂଳ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ରାଘବଙ୍କ ଲଙ୍କାଯାତ୍ରାନୁକୂଳର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବେ ଆମେ ବହିରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଏକ ନମ୍ବରରେ ଅଛି ସିନ୍ଧୁ, ପର୍ବତ, ଆକାଶ ଏମାନଙ୍କର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖିବାକୁ କୁହାଯାଇଛି। ସିନ୍ଧୁର ପ୍ରତିଶବ୍ଦ ହେଉଛି ସାଗର, ଜଳଧି ଆଉ ଉଦଧି। ପର୍ବତର ପ୍ରତିଶବ୍ଦ ତିନୋଟି ଗିରି, ଭୂଧର, ପାହାଡ଼। ଆକାଶର ପ୍ରତିଶବ୍ଦ ନଭ, ବ୍ୟୋମ, ଗଗନ। ଠିକ୍ ସେଇଭଳି 2 ନମ୍ବର ଅଛି ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ପ୍ରାପତି ହେଲା ପ୍ରାପ୍ତି ଗଦ୍ୟ ରୂପ। ଜନମି, ଜନ୍ମି। ଦୈବ, ଦୈବ। 3 ନମ୍ବର ଅଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖିବା। ଆଶା, ନିରାଶା। ନିଶ୍ୱାସ, ପ୍ରଶ୍ୱାସ। ପ୍ରସନ୍ନ, ବିଷନ୍ନ। ଜ୍ୟେଷ୍ଠ, କନିଷ୍ଠ। ଜନ୍ମ, ମୃତ୍ୟୁ। ପୁଣ୍ୟ, ପାପ। ବିରସ, ସରସ। 4 ନମ୍ବର ଅଛି ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ତୁମେ ଆଉ ଭିନ୍ନ ବାକ୍ୟ ବି କରିପାରିବ। ଏଠି କିଛି ବାକ୍ୟ ଦିଆହେଇଛି ଦେଖ। ପିତୃବ୍ୟ। ଘଟୋତ୍କୋଚ ତାଙ୍କ ପିତୃବ୍ୟଙ୍କୁ ସମ୍ମାନ କରୁଥିଲେ। ପିତୃବ୍ୟ ରହିକି ବାକ୍ୟ ଗଠନ କରାଗଲା। ବ୍ୟୋମ। ବ୍ୟୋମ ହେଉଛି ଆକାଶ। ବ୍ୟୋମ ଭ୍ରମଣର ଅନୁଭୂତି ଅତ୍ୟନ୍ତ ସୁଖକର। ତୁମେ ଅନ୍ୟ ବାକ୍ୟ ବି ଲେଖିପାରିବ। ଆକାଶରେ ବ୍ୟୋମଯାନ ଗୁଡ଼ିକ ଚାଲନ୍ତି। ଠିକ୍ ସେଇଭଳି ପ୍ରସନ୍ନ। ପିତାଙ୍କର ପ୍ରସନ୍ନ ମୁଖମଣ୍ଡଳ ଦେଖି ପିଲାଟି ଆନନ୍ଦିତ ହେଲା। ପ୍ରସନ୍ନ ମାନେ ଖୁସି, ଆନନ୍ଦ ଯେଉଁଟା। ଅନୁଜ। ଅନୁଜ ମାନେ କନିଷ୍ଠ। ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ରଙ୍କର ଅନୁଜ ଥିଲେ। ସତ୍ୱର। ଗୁରୁଙ୍କ କଥାଟି ଶିଷ୍ୟ ସତ୍ୱର ପାଳନ କଲା। ସେହିଭଳି 5 ନମ୍ବର ଅଛି ସନ୍ଧି ବିଚ୍ଛେଦ। ବଜ୍ରାଘାତ। ବଜ୍ର ଯୁକ୍ତ ଆଘାତ। ବଜ୍ରାଘାତ। ବଜ୍ର ଓ ଆସିଲା। ଓ ଯୁକ୍ତ ଆ। ଆଘାତରେ ଆ ଆସିଲା। ଓ ଯୁକ୍ତ ଆ ହେଲେ ସମାନ ଆ ହୁଏ। ତେଣୁ ବଜ୍ରାଘାତ ହେଇଗଲା। ପ୍ରତ୍ୟୁତ୍ତର। ପ୍ରତି ଯୁକ୍ତ ଉତ୍ତର। ସେମିତି ଏଠି ଆସିଲା ଇ ପ୍ଲସ୍ ପ୍ରତି ହେଲା ଇ ଉଚ୍ଚାରଣ ଅଛି ଲାଷ୍ଟରେ। ଇ ପ୍ରତି ଯୁକ୍ତ ଓ ଏ ଆସିଯିବ ପ୍ରତ୍ୟୁତ୍ତର। ଠିକ୍ ସେଭଳି ନିଶ୍ୱାସ। ନି ଯୁକ୍ତ ଶ୍ୱାସ। ଏବେ ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ବିଭୂତି ଭୂଷଣ। ବିଭୂତି ଯାହାର ଭୂଷଣ ଏ ହେଉଛି ବହୁବ୍ରୀହି ସମାସ। ବିଂଶତିକର। ବିଂଶ ଅଟେ ଯାହାର କର। ବିଂଶତିକର ମାନେ ବିଂଶ ଅଟେ ଯାହାର କର। ଏ ବି ବହୁବ୍ରୀହି ସମାସ। ଦେବରିପୁ। ଦେବଙ୍କର ରିପୁ। ଷଷ୍ଠୀ ତତ୍ପୁରୁଷ ସମାସ। ହୀନ ପରାକ୍ରମ। ହୀନ ଅଟେ ପରାକ୍ରମ। ହୀନ ପରାକ୍ରମ। ସମାସର ନାମ ହେଉଛି କର୍ମଧାରୟ ସମାସ। এইগুড়াক ଯେଉଁ ଲେଖିଲେ ହୀନ ଅଟେ ପରାକ୍ରମ, ଦେବଙ୍କର ରିପୁ, ବିଂଶ ଅଟେ ଯାହାର କର, ବିଭୂତି ଯାହାର ଭୂଷଣ ଏଗୁଡ଼ାକ ହେଉଛି ବ୍ୟାସ ବାକ୍ୟ ବୋଲି କୁହାଯାଏ ବା ବିଗ୍ରହ ବାକ୍ୟ ମଧ୍ୟ କୁହାଯାଏ। 7 ନମ୍ବରରେ କେଁ କେଁ ଭଳି ଆଉ 5ଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖିବା। ପେଁ ପେଁ, ମେଁ ମେଁ, ଭେଁ ଭେଁ, ସେଁ ସେଁ, ହେଁ ହେଁ ଏଇଭଳିଆ। 7 ନମ୍ବର ଗଲା। 8 ନମ୍ବର ଅଛି ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ। ଏହାର ଉତ୍ତର ହେବ ଲଙ୍କାକୁ ଯାତ୍ରା କରି ସୀତାଙ୍କୁ ପ୍ରାପ୍ତ ହେବା ନିମିତ୍ତ ରାମଚନ୍ଦ୍ର ସିନ୍ଧୁକୁ ପୋତିବା ପାଇଁ ସ୍ଥିର କଲେ। ସିନ୍ଧୁ ଅର୍ଥ ସମୁଦ୍ରକୁ, ସାଗରକୁ ପୋତିବାକୁ ସେ ସ୍ଥିର କଲେ। 9 ନମ୍ବର କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। କବିତାରେ ରାଘବ ଶବ୍ଦଟି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ରାଘବ ରଘୁକୁଳ ନନ୍ଦନ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ବା ଖୁସି କରିବା ପାଇଁ ରାମଚନ୍ଦ୍ର କୁଶାସନରେ ଅନଶନ ବ୍ରତ ଆରମ୍ଭ କଲେ। 11 ନମ୍ବର ରାବଣ ଶୁକସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଲେ। ଏହାର ଉତ୍ତର ହେଉଛି ରାବଣ ଶୁକସାରଣଙ୍କ ମାଧ୍ୟମରେ
ବିଭୀଷଣଙ୍କ ପାଖକୁ ବାର୍ତ୍ତା ପଠାଇଥିଲେ ଯେ ବିଭୀଷଣ ପିତୃତୁଲ୍ୟ ବଡ଼ ଭାଇଙ୍କ କଥାକୁ ମନ୍ଦ ନ ଭାବି ରାଜବିଭୂତି ତ୍ୟାଗ କରି ସନ୍ନ୍ୟାସୀର ଶରଣ ନେବା ଉଚିତ। 12 ନମ୍ବର, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ଏହାର ଉତ୍ତର ହେଉଛି ଅଙ୍ଗଦ ନିକଟକୁ ରାବଣ ସନ୍ଦେଶ ପ୍ରେରଣ କରିଥିଲେ ଯେ ଅଙ୍ଗଦ ପିତୃହନ୍ତା ପ୍ରତି ଭକ୍ତି ନ କରି କଳହ ରଚନା କରି ପିତାଙ୍କର ସାନ ଭାଇ ଓ ସୈନ୍ୟ ସାମନ୍ତ ସହିତ ପ୍ରତ୍ୟାବର୍ତ୍ତନ କରୁ। ତାପରେ 13 ନମ୍ବର ଅଛି, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ଏହାର ଉତ୍ତର ହେଉଛି ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଶୁକ ଓ ସାରଣ ଆସିଥିଲେ। 14 ନମ୍ବର, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ଏହାର ଉତ୍ତର ହେଉଛି ରାବଣର ବାର୍ତ୍ତା ଶୁଣି ଅଙ୍ଗଦ ବଜ୍ରାଘାତ ସମ ଚାପୁଡ଼ା ପ୍ରହାର କଲେ। 15 ନମ୍ବର, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ମନ୍ତ୍ରୀଦ୍ୱୟ ରାବଣ ନିକଟରେ ପ୍ରକାଶ କଲେ ଯେ ସୀତାଙ୍କୁ ସମର୍ପଣ କଲେ ବିଭୀଷଣ ପ୍ରତ୍ୟାବର୍ତ୍ତନ କରିବେ। ଅଙ୍ଗଦ ବଜ୍ର ଭଳି ଚାପୁଡ଼ା ପ୍ରହାର କଲେ ଏବଂ ରାମଙ୍କର ସୈନ୍ୟବଳ ଶଙ୍ଖ ପ୍ରମାଣ ବୋଲି ସେମାନେ ଜଣାଇଲେ। 16 ନମ୍ବର, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ଦେହରେ ବାଜିଥିଲେ ମନ୍ତ୍ରୀଦ୍ୱୟ ଚୂର୍ଣ୍ଣ ହୋଇଯାଇଥାନ୍ତେ ବୋଲି ଅଥବା ପାତାଳରେ ପଡ଼ିଯାଇଥାନ୍ତେ ବୋଲି କହିଲେ। 17 ନମ୍ବର, ଶ୍ରୀରାମଙ୍କର ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ଏହାର ଉତ୍ତର ହେଉଛି ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା ଶଙ୍ଖ ପ୍ରମାଣ ଅର୍ଥାତ୍ ଲକ୍ଷ କୋଟି ସଂଖ୍ୟା ବୋଲି ମନ୍ତ୍ରୀଦ୍ୱୟ କଳନା କଲେ। ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ସମୁଦ୍ର ତରିବା ନିମନ୍ତେ ରାଘବ କୁଶସଜ୍ଜା ରଚନା କରି ବରୁଣଙ୍କୁ ତୃପ୍ତ କରିବାକୁ ପାଞ୍ଚିଥିଲେ। ଏତିକି ଥିଲା ଏ ବିଷୟଟିର ପ୍ରଶ୍ନ ଉତ୍ତର ଆମେ ଯେଉଁଟାକି ଆଲୋଚନା କଲୁ। ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟିଏ ବିଷୟରେ ଆମେ ପୁଣି ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।